ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସରୁଣୀ ଆକଳନ ଦ୍ୱିତୀୟ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଧରି ସୁନ୍ଦରଗଡ଼ ଆସିଲା ଭିଜିଲାନ୍ସ ଟିମ୍ ଓଡ଼ିଶା ଅତି ଜଟିଳ ହେଉଛି ରାଜ୍ୟରେ କରୋନା ମୃତକଙ୍କ ସଂଖ୍ୟା ଚବିଶ ଘଣ୍ଟାରେ ଗଲା ଚବିଶ ମୁଣ୍ଡ ଗତ ଚବିଶ ଘଣ୍ଟାରେ ଏକ ହଜାର ପାଞ୍ଚଶହ ଅଣଚାଳିଶ କରୋନା ପଜିଟିଭ୍ ଚିହ୍ନଟ ଅଠର ବର୍ଷରୁ କମ୍ ବୟସର ତିନିଶହ ଚବିଶ ଜଣ ଆକ୍ରାନ୍ତ ଓଡ଼ିଶା କୋଭିଡ୍ କଟକଣାରେ ଚଳିତ ଥର ପାଳନ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଶିବରାତ୍ରୀ ବସ୍ ସ୍କୁଲ୍ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତି ଜିଲ୍ଲାରୁ ତିନି ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯିବ ମମିତା ମେହେର ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଡ୍ରାଇଭର ରାଧେଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହେଲା ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟା ମାମଲା ତିନି ବନ୍ଧୁ ଅଭିଯୁକ୍ତ ତିନିଶହରୁ ଅଧିକ ପୃଷ୍ଠାରେ ଚାର୍ଜସିଟ୍ ଦାଖଲ ଯାତ୍ରୀବାହୀ ବସ୍ରେ ଯାତ୍ରା କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀଙ୍କ ସହ ସମୟ ବିତାଇଲେ ଯାତ୍ରୀ ଦୁଇଦିନିଆ ଓଡ଼ିଶା ଗ୍ରସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଚାଲିଛି ସମୀକ୍ଷା ବୈଠକ ଜୋର ଧରିଲା ବିଧାନ ପରିଷଦ ବିବାଦ କେନ୍ଦ୍ରକୁ ଦୁଇଟି ଚିଠି ଲେଖିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପୁଣି ଠାବ ହେଲା ଏକ ଦନ୍ତା ହାତୀର ମୃତଦେହ ବାରମ୍ବାର ଏପରି ଘଟଣା ପରେ ଚିନ୍ତାରେ ବନ ବିଭାଗ କଳାହାଣ୍ଡି ଉତ୍ତରପ୍ରଦେଶରେ ନିର୍ବାଚନ ଆଜି କନୌଜରୁ ଦଶ ଆସନ ପାଇଁ ସଂଯୁକ୍ତ ର୍ୟାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ହିଜାବ ମାମଲା ଫେବୃୟାରୀ ଷୋହଳ ଯାଏ କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ କାଞ୍ଚଗଞ୍ଜ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପୋଷ୍ଟମର୍ଟମ୍ ପାଇଁ କବ୍ରରୁ ବାହାର କରାଯିବ ଅଲଫାତଙ୍କ ମୃତଦେହ ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆଗରେ ଫିକା ପଡ଼ିଲା ଜିଓ ଏୟାରଟେଲ୍ ମିଳୁଛି ତିନିଶହ ଏମ୍ବିପିଏସ୍ ସ୍ପିଡ଼୍ ସହିତ ଚାରି ହଜାର ଜିବି ଡାଟା বিলম্বিত ৰাতিৰে অচানক ডাউন হ'ল টুইটৰ সামাজিক গণমাধ্যমেৰে প্ৰতক্ৰিয়া দেউজৰ্ছ ইউক্ৰেন মাটিৰে ৰক্তপাত হলে বিশ্বযুদ্ধড় মুহ পাৰে ৰচ ৰিপৰ্ট আজি আইপিএল পোন্ধৰৰ মেগা নিলামি পাঁচশ নবে খেৰালী কিভিন্ন ফ্ৰাঞ্চাইজ খেৰালী নিনাাম নশ কোটি টকা চিৰিজ পোছে নে টিম ইণ্ডিয়া ভাৰত ৱেষ্টজ মেচ